ଦେଖନ୍ତୁ କନ୍ଧମାଳ ଏବେ ଯେଉଁଟା କରୋନାର ଦ୍ୱିତୀୟ ଲହର ଲାଗି ରହିଛି ସେଠି ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଭିତରେ ଗଣମାଧ୍ୟମ ପ୍ରତିନିଧି ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖୁଛୁ ଲୋକଙ୍କର ଜୀବନ ଜୀବିକା ଉପରେ ବି ଏଇଟା ପ୍ରଭାବ ପକାଇଛି। ଏହାଫଳରେ ଆମେ ଚିନ୍ତା କଲୁ ଗୋଟେ ଫ୍ରଣ୍ଟଲାଇନ୍ ଆସୋସିଏସନ୍ ଗଠନ କରିଥିଲୁ ଗତ ସପ୍ତାହରେ କରିଥିଲୁ, ଗତ 15 ଦିନ ତଳେ। ଆଉ ଚିନ୍ତା କଲୁ ଯେ ସାମ୍ବାଦିକମାନେ ଯେଉଁ ଅଛନ୍ତି କନ୍ଧମାଳ ଜିଲ୍ଲାର ଆଉ ସହରର, ସେମାନଙ୍କୁ ଆମେ ସାହାଯ୍ୟ କରିବା। ବିଭିନ୍ନ ସମୟରେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାହାଯ୍ୟ କରିବା ପାଇଁ ଏହି ସଂଗଠନ ଗଠନ କରାଯାଇଥିଲା। ଆଉ ବର୍ତ୍ତମାନ ଏହି ପରିସ୍ଥିତିରେ ଆମେ ଚିନ୍ତା କଲୁ ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା, କିଛି ଚାଉଳ ହେଉ ରେସନ ସାମଗ୍ରୀ ଯୋଗାଇ ଦେବା। ସେଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ପାଖାପାଖି 50 ଜଣ ଯେଉଁ ସହରରେ ଅଛନ୍ତି ଆମର ଗଣମାଧ୍ୟମ ପ୍ରତିନିଧି, ସେମାନଙ୍କୁ ସମସ୍ତଙ୍କୁ ଆଜି ଦିଆଯାଉଛି ଆମର ଫ୍ରଣ୍ଟଲାଇନ୍ ଆସୋସିଏସନ୍ ତରଫରୁ। ଆଉ ଏଡିଏମ୍ ଆସିଥିଲେ ବି ମୁଖ୍ୟ ଅତିଥି ଭାବେ, ସିଏ ବି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଉ ସିଏ ବି ବହୁତ ଖୁସି ବି ବ୍ୟକ୍ତ କରିଛନ୍ତି ଯେଉଁ ଫ୍ରଣ୍ଟଲାଇନ୍ ଆସୋସିଏସନ୍ ଅଛି ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେ ବହୁତ ଖୁସି ବି ବ୍ୟକ୍ତ କରିଥିଲେ।